ମହାରାଷ୍ଟ୍ରରେ ଚଢ଼ି ଜଗନ୍ନାଥଙ୍କ ପତାକା ଆଗ ହଉ ଶୁଣ ସିଦ୍ଧାର୍ଥ ବହୁ କଷ୍ଟ କରି ବହୁ ସାଧନା କରି ଆପଣମାନଙ୍କର ଆଶୀର୍ବାଦରୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଲ୍ଲା ଯୀଶୁ ବୁଦ୍ଧଙ୍କ ଆଶୀର୍ବାଦରୁ ଏଭରେଷ୍ଟ ଚଢ଼ି ପ୍ରଥମେ ଜାତୀୟ ପତାକା ଜଗନ୍ନାଥ ପତାକା ଖଣ୍ଡା ପତାକା ଉଡ଼େଇଛି ଆମ ସମସ୍ତଙ୍କ ପାଇଁ ଗର୍ବ। ଆମେ ଆଜି ଯେଉଁ ଆମେ ସବୁ ଏକାଠି ହେଇଛେ ଗୋଟେ ରିସେପ୍ସନ୍ କମିଟି ହେଇଛି, ତା ସାନ ଭାଇ ଅଛି ଚେୟାରମ୍ୟାନ ଏ କମିଟିର। ଆଜି ସମସ୍ତ ଦାୟିତ୍ୱ ତା ଉପରେ ଦିଆଯାଇଛି, ସମସ୍ତ ତା ଡାକରାରେ ଏକାଠି ଆମେ ହେଇଛୁ। ଏଠୁ ପ୍ରୋସେସନ୍ କରିକି ଯିବୁ ସେ ଛକ ଯା ଗେଟ୍ ଯା ଗେଟ୍ରେ ପ୍ରୋସେସନ୍ ଚାଲିବା ପ୍ରୋସେସନ୍ ବନ୍ଦ। ଏସବୁ ଭାଇମାନେ ଚାଲିବା ଭାଇମାନେ ଏଇ ଯେଉଁ ଅନ୍ୟ ବାଜା ଭଜା ମାଉସା ମନ୍ଦିର ପଳାଇବ, ଆମେ ଗୋଟେ ମୋଟରସାଇକେଲରେ ଯିବୁ ରାଲିରେ ଏ ଜି ଛକ ପ୍ରିନ୍ ଛକ ରାଜବଲ ଛକ ଏମିତି ଦେଇକି ଫେରେ ମାଉସା ମନ୍ଦିର ଏକାଠି ହେବୁ। ସେଠି ଯେଉଁ ସଭା ହେବ ସ୍ପିକରକୁ ଡାକିଛୁ ମାତ୍ର ଅଧଘଣ୍ଟା, କାରଣ ଭାଇମାନେ ଖାଇଲେ ଘରକୁ ଯିବେ। ପାଗ ବି ବଢ଼ିଆ ଦେଇଛି, ଯଦି ସେ ଖରା ହେଇଥାନ୍ତା ଏ ତମେ ଫେଣ ବାହାରିନଥାନ୍ତା, ଆରେ ଜୋରେ କହ କେମିତି ଇନ୍ଦ୍ର କଭର କରିଦେଇଛି ଦେଖୁଛ, ଇନ୍ଦ୍ର ସାହାଯ୍ୟ କରୁଛି। ଏ ଚେୟାରମ୍ୟାନ କହିବେ ନାଇଁ ସେଇଟା ଆପଣ ଯେଉଁ ଭାବୁଛନ୍ତି କି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ସେ ମାଉଣ୍ଟ ଏଭରେଷ୍ଟ ପାଇଁ ଆରମ୍ଭ କଲେ ତାଙ୍କର ଅଭିଆନ, ତ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିଥିଲେ ମୁଣ୍ଡିଆ ମାରିକି ବାହାରିଥିଲେ, ତ ସେଇଠୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମ ମାନେ ମେନ୍ ଠାକୁର ଆମର ତାଙ୍କ ଆସିଛନ୍ତି ସେଇଠି ତା'ର ପ୍ରିପାରେସନ୍ଟା ଆପଣ ବୁଝିପାରିବେନି। ତିନି ବର୍ଷ ହେଲାଣି ତା'ର ପ୍ରିପାରେସନ୍ ଚାଲିଥିଲା, ସେ ପ୍ରିପାରେସନ୍ଟା ଖାଲି ଆପଣ ତିନି ବର୍ଷ କହିବେ ନା ଚାଇଲ୍ଡହୁଡ଼ରୁ ଯେଉଁ ମେଣ୍ଟାଲ୍ ଷ୍ଟ୍ରେଙ୍ଥ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ ଆପଣ ଜାଣିଥିବେ, ଆମ ପ୍ରିୟ ସୁର ଭାଇ ସେ ହେଉଛନ୍ତି ଗୋଟେ ଫୁଟବଲର, ସେ ସଦାବେଳେ ଆମ ଘରେ ବି ଆମମାନେ ସମସ୍ତଙ୍କୁ ସ୍ପୋର୍ଟସମ୍ୟାନ ଆଉଟଡୋର ସ୍ପୋର୍ଟସ୍ ପାଇଁ ସଦାବେଳେ ଏନକରେଜ୍ କରୁଛୁ। ତ ଆଉଟଡୋର ସ୍ପୋର୍ଟସ୍ ଖାଲି ଗୋଟେ ସ୍ପୋର୍ଟସ୍ ନୁହେଁ, ଗୋଟେ ମେଣ୍ଟାଲ୍ ଷ୍ଟ୍ରେଙ୍ଥ ଡେଭଲପମେଣ୍ଟ, ଖାଲି ଆପଣ ଫିଜିକାଲ୍ ଷ୍ଟେଟମେଣ୍ଟ ମାନେ କହିପାରିବେ। ତ ଏଇ ଯେଉଁ ଷ୍ଟେଟମେଣ୍ଟଟା ସିଏ କରିଛନ୍ତି ସିଦ୍ଧାର୍ଥ ବାବୁ, ଯେ ସେ ଯେଉଁ ଦେଖାଇଛନ୍ତି କି ଚିହ୍ନେଇଛନ୍ତି ଆମକୁ ଯେ ଆମେ ଓଡ଼ିଆମାନେ ପାଇକ ହୁଅନ୍ତୁ, ଜାତି ତ ମୁଁ ମାନେନି, ସିଏ ପାଇକମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଆଗରୁ, ସେ ବହୁତ ଭାବିଥିଲେ ଯେ ଜଗନ୍ନାଥଙ୍କର ପାଇକଙ୍କର ପତାକା ସେ ଉଡ଼େଇବ ଓଡ଼ିଆମାନଙ୍କ ପାଇଁ। ବଟ୍ ଦ ଆଇଡ଼ିଆ ୱାଜ୍ କି ଆମେ ସବୁ ଓଡ଼ିଆମାନେ ସବୁକିଛି କଙ୍କର କରିପାରିବେ, ସବୁ ଜିନିଷ ପାଇଁ ଆମେ ପାରିପାରିବା, ଆମେ ଫିଜିକାଲି ମେଣ୍ଟାଲି ସବୁ ପ୍ରିପେୟାର୍ଡ଼ ଅଛୁ, ଟେକ୍ନିକାଲି ନଲେଜ୍ ବି ଅଛି, ଆମେ ସବୁ ଜିନିଷ ପାରିବା। ଯଦି ଭାବୁଥିଲେ ଯେ ଆମେ ପାରିବାନି, ଆମେ ପାରିକି ଦେଖାଇଛୁ, ଆଗକୁ ବି ବହୁତ କିଛି କରିକି ଦେଖାଇ ପାରିବୁ, ସେଇଟା ହେଉଛି ଷ୍ଟେଟମେଣ୍ଟ। ପିକ୍କୁ ଯାଇଥିଲେ ଏଭରେଷ୍ଟର ଫଟୋ ଦେଖିଛନ୍ତି, 8831 meters 33,000 feet। ମୁଁ ଏଇଥିପାଇଁ କହିପାରିବି କାହିଁକି ନା ଆପଣ ଜାଣିଛନ୍ତି ମୁଁ ଗୋଟେ ପାଇଲଟ୍ଟା, ତ ମୁଁ ଫିଟ୍ ମିଟର ମୋର ଏଇଟା କାମ, ତ ମୁଁ ସବୁ ଜାଣିଛି କେତେ ଡିଫିକଲ୍ଟି 33,000 feet କେତେ କମ୍ ଅକ୍ସିଜେନ୍ ଥାଏ, ଅକ୍ସିଜେନ୍ରେ କେତେ ସପୋର୍ଟ ଦରକାର, କେତେ ଏଫର୍ଟ ଦରକାର ଗୋଟେ ଗୋଟେ ପାହାଚ ଚଢ଼ିବାକୁ, କାହିଁକିନା ଏସବୁ ଜିନିଷର ଟ୍ରେନିଂ ମୁଁ ବି ନେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆଟେମ୍ପ୍ଟ ନେଇନି, ବଡ଼ ଭାଇ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଜାଗା ବାଟ ଦେଖାଇଛନ୍ତି, ଆମେ ସମସ୍ତେ ଆଗକୁ ସେଇ କେମିତି ପହଞ୍ଚିବୁ, ସେଇ ଶିଖରରେ ପହଞ୍ଚିକି ପୁଣି ଓଡ଼ିଆ ପତାକା କେମିତି ଉଡ଼ିବ, ଆହୁରି ବାରମ୍ବାର ଉଡ଼ିବ, ସେଇଟା ଆମେ କରିକି ଦେଖିବୁ। ହଁ ସିଏ ଲଙ୍ଗ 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 ଡିଷ୍ଟାନ୍ସ ରନର୍, ତ ସେଇ ଏଇ ଯେଉଁ ପ୍ରିପାରେସନ୍ଟା ଏଇଟା ଆମକୁ ଦରକାର, ମାନେ ଆପଣଙ୍କର ଲଙ୍ଗ କାପାସିଟି ବଢ଼େଇବା ପାଇଁ, ଆପଣଙ୍କର ଷ୍ଟାମିନା ବଢ଼େଇବା ପାଇଁ, ନଥିଲେ ଆପଣ ସେ ଲେଭେଲ୍ରେ ଯଦି ଅକ୍ସିଜେନ୍ର ଓନ୍ଲି 10%, ଯଦି ଏଇଠି 100% ସେଠି ମାତ୍ର 15% ଅକ୍ସିଜେନ୍, ସେତିକି ଅକ୍ସିଜେନ୍ ଆପଣ କରିବେ କେମିତି, ଚଢ଼ିବେ କେମିତି, ଆପଣ ଭାବୁଥିବେ ଯେ ମାତ୍ର 8,000 meters, ସେଇଟା 8,000 kilometers ତା'ର ହାଇଟ୍, ଆପଣ ଭାବୁଥିବେ ନୁହଁ, ଯେତେ ଯେତେ ଆପଣ ଚଢ଼ି ଚଢ଼ି ଯିବେ ସେତିକି ଟାଇମ୍ସ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ, ମାନେ ଏଠି ଗୋଟେ ଷ୍ଟେପ୍ ନେବାକୁ ଯଦି 1% ଦେଉଛନ୍ତି, ସେଠି ଆପଣ 30,000 feet ମିନିମମ୍ 100% ଦରକାର ସେତିକି ଷ୍ଟେପ୍ ଆଗକୁ ନେବା। ବହୁତ ବହୁତ ଧନ୍ୟବାଦ ସେ ଯେଉଁ ଶେର୍ପାମାନେ ଥିଲେ, ସେମାନେ ବହୁତ ଆପଣଙ୍କ ସେଫ୍ଟି ବି ଦେଖନ୍ତି, ଆପଣଙ୍କୁ ବଞ୍ଚେଇକି ନିଅନ୍ତି, ତାଙ୍କୁ ବି ମାନେ ଶ୍ରେୟ ଯିବା ଦରକାର, ସେମାନେ ଆମକୁ ଗାଇଡ଼ କରିକି ଉପରେ ଯାଇ ଆଣ୍ଡ ଆମେ ଓଡ଼ିଆମାନେ ଆମେ ସମସ୍ତେ ପାରିବା, ସବୁ କିଛି ପାରିବା, କିଛି ଡରିବାର ନାହିଁ, ପ୍ରିପାରେସନ୍ କରିବା, ସବୁ ଜିନିଷର ପ୍ରିପାରେସନ୍ ଦରକାର, ମେଣ୍ଟେନ୍ ଷ୍ଟ୍ରେଙ୍ଥ ଆଗ ଦରକାର ଯେ ମୁଁ କରିପାରିବି, ସେଇଟା ସେ କରିକି ଦେଖାଇଛନ୍ତି, ଆଉ ମୁଁ ଭାବୁଛି ସେଇଟା ଆମ ପାଇଁ ଗୋଟେ ପ୍ରେରଣା, ଆମେ ସମସ୍ତେ ସବୁ କିଛି କରିପାରିବୁ ନା କ'ଣ ଭାଇମାନେ। ହଁ
ଏଇଟା ଟୋଟାଲି ଏଇଟା ସେଲିବ୍ରେସନ ଅଫ୍ ଓଡ଼ିଆ ମାନେ ୟୁଥ ମାନଙ୍କର ଏଇଥିରେ ରାଜନୀତି ଆମେ ପୁରେଇବା ନାହିଁ ଆମେ ଓନ୍ଲି ଆଣ୍ଡ ଓନ୍ଲି ଆସୁଛେ ସେଲିବ୍ରେସନ୍ ସକ୍ସେସ୍ ଆମ ଆଗକୁ ଦେଖିବାର ଅଛି ଯେ ଓଡ଼ିଆ ମାନେ ୱାର୍ଲଡ ଫୋରମ୍ରେ ସବୁଠି ସବୁଆଡ଼େ ଫାର୍ଷ୍ଟ ହେଇପାରିବା ଆମେ ସେଥିପାଇଁ ଆସୁଛେ ନୋ ପଲିଟିକ୍ସ ଏଇଟା ହେଉଛି ସେଲିବ୍ରେସନ୍ ଓଡ଼ିଆ ଓଡ଼ିଆ ପୁଅର ଆମେ ସେଇଥିରେ ହିଁ କନ୍ସେନ୍ଟ୍ରେଟ୍ କରି ଆଉ କେଉଁଥିରେ ଧନ୍ୟବାଦ ଭାଇ ଏଭରେଷ୍ଟ 50 ରୁ 60 ଦିନ ଲାଗେ ଆଉ ତା ଟ୍ରେନିଂ ପାଇଁ ଧର 10 ଗୁଣା ଟ୍ରେନିଂ ଦରକାର ଆଉ ମୁଁ 15 ବର୍ଷ ହେଲାଣି ଏଇ ମାଉଣ୍ଟେନିୟରିଂ ଟ୍ରେନିଂ ଚଲେଇଥାଏ ମୋର ଗୋଟିଏ ଲକ୍ଷ୍ୟ ଥାଏ ଯେ ନାଇଁ ଦିନେ ଦିନେ ମୁଁ ଏଭରେଷ୍ଟ ଯିବି ଆଉ 15 ବର୍ଷକୁ ସେ 15 ବର୍ଷକୁ ଯୋଡ଼ିଦେଲେ 50 ଦିନ ଲାଗିଲା ମୋତେ ଉପରେ ପହଞ୍ଚିବା 50 ଡେଜ୍ ଦେଖନ୍ତୁ ଜଗନ୍ନାଥଙ୍କର ମଧ୍ୟ ବାନା ଉଡାଇଛନ୍ତି ଏଇ ବାନା ଉଡିଛି ଏଇ ବାନା ଉଡିଛି ଓଡ଼ିଆ ଜାତିର ଇଏ ଓଡ଼ିଆ ଜାତିର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କ ବାନା ଉଡାଇଛନ୍ତି ପବନ ଯୋଉଠି ହେଇଛି ନା ବହୁତ ଖୁସି ଆମର ୟୁନିଭର୍ସର ଗଡ୍ ହେଲା ଜଗନ୍ନାଥ ପୁରା ଦୁନିଆ ନୁହଁ ପୁରା ୟୁନିଭର୍ସର ଗଡ୍ ହେଲା ଜଗନ୍ନାଥ ଆଉ ୱାର୍ଲଡର ଟପ୍ରେ ଜଗନ୍ନାଥଙ୍କ ପତାକା ଲାଗିବା ଦରକାର ଥିଲା କେହି ଲଗେଇ ନଥିଲେ ଆଉ ମୋର ସେଇଟା ଭାରି ଇଚ୍ଛା ଥିଲା ଜୟ ଜଗନ୍ନାଥ ଏଇ ଶ୍ରେୟ ମୁଁ ଫାର୍ଷ୍ଟ ଦୁର୍ଗା ମାତାଙ୍କୁ ଦିଏ କାହିଁକି ମୁଁ ଯେତେବେଳେ ଟିକେ ଥକିଯାଏ ମୁଁ ଜୟ ମାତା ଦି କହିକି ଆଗକୁ ଚାଲିଥାଏ ସୋ ଜୟ ମାତା ଦି ଜୟ ମାତା ଦି ଜୟ ଦୁର୍ଗା ମାତା ସେକେଣ୍ଡ ହେଲା ଜୟ ଜଗନ୍ନାଥ ମୁଁ ଜୟ ଜଗନ୍ନାଥଙ୍କ ନାଁ ସଦାବେଳେ ନେଉଥାଏ ଆଉ ଥାର୍ଡ଼ ହେଲା ମୋ ମା ବାପାଙ୍କର ସେମାନେ ଅଖଣ୍ଡ ଦୀପ ପୂଜା କରନ୍ତି ଆଉ ଯେତେବେଳେ ଫୋନ୍ କଲେ କହିଲେ ଜମା ବ୍ୟସ୍ତ ହେବୁନି ଆମେ ଅଛୁ ଲିଙ୍ଗରାଜ ଅଛନ୍ତି ଦକ୍ଷିଣ ଚଣ୍ଡୀ ଅଛନ୍ତି ଜଗନ୍ନାଥ ଅଛନ୍ତି ମାରି ଚାଲ ଆଉ ଆଉ ବହୁତ ଧନ୍ୟବାଦ ମୋର ମୋର ସ୍ତ୍ରୀ ଅନିତା ଆଉ ମୋ ଝିଅ ଆରୋହାନ ଆଦିତି ସେମାନେ ସଦାବେଳେ ମୁଁ ଯେବେ ବି ମାଉଣ୍ଟେନିୟରିଂ ଯାଏ ଟ୍ରେନିଂରେ ସେମାନେ କେବେ ଦୁଃଖ କରନ୍ତିନି ଲାଇକ୍ ସଦାବେଳେ କୁହନ୍ତି ଯେ ବାପା ତୁମେ କରିକି ଆସିବ ଓଡ଼ିଆ ପୁଅ ହିସାବରେ ଆପଣ ସଫଳତା ପାଇଛନ୍ତି ମୁଁ ବହୁତ ଖୁସି ବହୁତ ଖୁସି ଠୁ ଖୁସି ଠୁ ଖୁସି ଠୁ ବେଶୀ ମୁଁ ସ୍ପିରିଚୁଆଲ ହେଇଯାଇଛି କାଫି ଆଉ ସେ ଯୋଉ ଗର୍ବ ଆମ ଓଡ଼ିଆଙ୍କର ସବୁ ଓଡ଼ିଶା ଆମର ଛାତି ଫୁଲେଇକି ରୁହ ଆଗକୁ ଅଛି ମୋର 7ଟା ସମିଟ୍ ଅଛି ଏ ତ 3ଟା ସରିଲା 4ଟା ସରିଲା ଆହୁରି 3ଟା ଅଛି ସଂଘର୍ଷ ଯାତ୍ରା ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା ବହୁତ ବହୁତ ଡିଫିକଲ୍ଟ ଥିଲା ତାଠୁ ଅଧିକା ଡିଫିକଲ୍ଟ ଥିଲା କିନ୍ତୁ ଏଇ ଯେଉଁ ଭଗବାନଙ୍କର ଅଛି ମୋ ପାଖରେ ଯେଉଁ ପତାକା ଅଛି କି ସେଇ ସ୍ପିରିଟ୍ ଯୋଗୁଁ ମୁଁ ପହଞ୍ଚିପାରିଲି ଉପରେ।